ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ବୁଲିଯିବା ଝୁମକା ଡ୍ୟାମ୍, ଦେଖିବା ଝୁମକା ଡ୍ୟାମ୍ କେମିତି ଲାଗୁଛି। ଆସନ୍ତୁ ସାଙ୍ଗମାନେ, ଯିବା ଦେଖିବା ଝୁମକା ଡ୍ୟାମ୍। ଇଏ ହେଉଛି ଝୁମକା ଡ୍ୟାମ୍। ବହୁତ ସୁନ୍ଦର ପରିବେଶ, ବିୟୁଟିଫୁଲ ଲାଗୁଛି। ପାଣି, ପବନ, ଗଛ, ପାହାଡ଼ ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା ବୁଲି। ସାଇଲେଣ୍ଟ ପ୍ଲେସ୍। ଏଠି ଆମର ଓଡ୍ରା ଭାଇମାନେ ବୋଟକୁ ଖୋଲୁଛନ୍ତି, ବୋଟକୁ ଫିଟିଂ କରିବେ, ପାଣିରେ ନେଇକି ପକେଇବେ ବୋଟଟିକୁ। ଆମର ଭିଏଲସି କ୍ୟାମେରାର ଗୋଟେ ଟ୍ରେନିଂ ଅଛି, ଆମେ ସେଥିପାଇଁ ଝୁମକା ଡ୍ୟାମକୁ ଆସିଛୁ। ବର୍ତ୍ତମାନ ଆମର ଟ୍ରେନିଂ ଷ୍ଟାର୍ଟ ହେଲା। ଆମେ ଜାଣିବା ସେ ଭିଏଲସି କ୍ୟାମେରା ଉପରେ। ଭିଏଲସି କ୍ୟାମେରା କ'ଣ, ଲୋକ ବୁଡ଼ିଗଲେ କେମିତି ଆମେ ପାଣିରୁ ଉଦ୍ଧାର କରିପାରିବୁ ଏ କ୍ୟାମେରା ସାହାଯ୍ୟରେ, ଦେଖନ୍ତୁ। ସେଥିପାଇଁ ଟ୍ରେନିଂ ଚାଲିଛି। ଇଏ ହେଉଛି ଭିକ୍ଟିମ ଲୋକେଟ୍ କ୍ୟାମେରା, ଇଏ ହେଉଛି ମନିଟର, ଇଏ ହେଉଛି କ୍ୟାମେରା। 360 ଡିଗ୍ରୀ କ୍ୟାମେରା ଅଛି, ପ୍ଲସ୍ ଫ୍ରଣ୍ଟ କ୍ୟାମେରା ଅଛି, ଆଉ ଓୟାର ମଧ୍ୟ ବି ଅଛି 265 ଫୁଟ। ବର୍ତ୍ତମାନ ପାଇଁ ଆମେ ପାଣିରେ ଡେମୋ ଦେଖେଇବୁ। ପାଣି ଭିତରେ ଲୋକଟି ରହିଗଲେ କିମ୍ବା ବୁଡ଼ିଗଲେ କେମିତି ଆମେ ତାକୁ ସହଜ ଉପାୟରେ ଏଇ କ୍ୟାମେରା ମାଧ୍ୟମରେ ଜାଣିପାରିବା ଲୋକଟା କୋଉଠି ବୁଡ଼ି ଯାଇଛି, କେମିତି କୋଉ ଅବସ୍ଥାରେ ଲୋକଟି ଅଛି, ଏଇ କ୍ୟାମେରା ସାହାଯ୍ୟରେ ଆମେ ଦେଖିପାରିବା। କେମିତି ଦେଖିବା? ବର୍ତ୍ତମାନ ଆମର କ୍ୟାମେରା ଅଛି, ଯୋଉ କ୍ୟାମେରାରେ 360 ଡିଗ୍ରୀ କ୍ୟାମେରା ଅଛି, ପ୍ଲସ୍ ଫ୍ରଣ୍ଟ କ୍ୟାମେରା ଅଛି। ଆମେ ସେଇ କ୍ୟାମେରାଟାକୁ ପାଣିରେ ବୁଡ଼େଇବୁ ୱେୟାର ସାହାଯ୍ୟରେ। ପାଣିରେ ବୁଡ଼େଇ ସାରିଲା ପରେ ଆମ ମନିଟର ଅଛି, ସେ ମନିଟର ସହିତ ଆମେ ୱେୟାରଟାକୁ କନେକ୍ଟ କରିବୁ। କରିସାରିଲା ପରେ ଆମେ ତଳ ଭିଜୁଆଲଟା ଉପରେ ଆମେ ଦେଖିପାରିବୁ, ମନିଟରରେ ଆମେ ଦେଖିପାରିବୁ ପାଣି ଭିତରେ ଲୋକଟି ବୁଡ଼ି ଯାଇଛି, କୋଉଠି ଅଛି। ଆମେ ସେଇ କ୍ୟାମେରା ସାହାଯ୍ୟରେ ଆମେ ଜାଗାଟାକୁ ଲୋକେଟ୍ କରିପାରିବୁ ଆଉ ଅତି ସହଜ ଉପାୟରେ ତାକୁ ଆମେ ଉଦ୍ଧାର କରିପାରିବୁ ମଧ୍ୟ। ବର୍ତ୍ତମାନ ପାଇଁ ଆମର ସର୍ଚ୍ଚ ଅପରେସନ ଚାଲିଛି ବା ଡେମୋ ଚାଲିଛି। ଆମେ ଦେଖୁଛୁ ସେ କ୍ୟାମେରା ମାଧ୍ୟମରେ କେମିତି ଲୋକଟି ବୁଡ଼ିଗଲେ ଆମେ ତାକୁ ଅତି ସହଜରେ ଉଦ୍ଧାର କରିପାରିବା। ଆମେ ସେଇ କ୍ୟାମେରା ଉପରେ ଆମର ଆଜି ଟ୍ରେନିଂ ଥିଲା। ଆମେ ବର୍ତ୍ତମାନ ପାଇଁ ସେଇ କ୍ୟାମେରାକୁ ଆମେ ଚଲେଇକି ଦେଖୁଛୁ, କେତେ ସହଜ ଉପାୟରେ ଲୋକଟି ବୁଡ଼ିଗଲା ପରେ ଆମେ ତାଙ୍କୁ କେମିତି ଉଦ୍ଧାର କରିପାରିବା, ସେଥିପ୍ରତି ଆମେ ଧ୍ୟାନ ଦେଉଛୁ। ବର୍ତ୍ତମାନ ଆମର ସ୍କୁବା ଡାଇଭର ଦୁଇ ଜଣ ବୁଡ଼ିଛନ୍ତି, ତାଙ୍କୁ ଆମେ ଖୋଜୁଛୁ। ବର୍ତ୍ତମାନ ପାଇଁ କୋଉଠି ସେ ଲୋକମାନେ ଅଛନ୍ତି, ଆମେ ସେ କ୍ୟାମେରା ସାହାଯ୍ୟରେ ତାଙ୍କୁ ଖୋଜିକି ମନିଟରରେ ଆମେ ଦେଖିପାରିବା। ମନିଟର ତ ଭିଜୁଆଲ ଦେଖାଯାଉଛି, ପୁରା କ୍ଲିୟର ଦେଖାଯାଉଛି। ବର୍ତ୍ତମାନ ପାଇଁ ଦେଖନ୍ତୁ, ଇଏ ସେ ଝୁମକା ଡ୍ୟାମ୍। ଆମର ଟ୍ରେନିଂ ଚାଲିଛି, camera training, VLC victim locate search camera. ବର୍ତ୍ତମାନ ପାଇଁ ଆମର କ୍ୟାମେରାରେ ସବୁ କିଛି ତଳର ଭିଜୁଆଲ ଦେଖାଯାଉଛି, ପଟି ପୁରା କ୍ଲିୟର ଦେଖାଯାଉଛି। ବର୍ତ୍ତମାନ ପାଇଁ ଆମର ଚାଲିଛି କାମ। ପବନ ବି ବହୁତ ବଢିଆ ଦଉଛି। ବହୁତ ଡ୍ୟାମଟା ଭଲ ଲାଗୁଛି। ଝୁମକା ଡ୍ୟାମ ବହୁତ ସୁନ୍ଦର, ବହୁତ ଶାନ୍ତି ପ୍ଲେସ୍। ବର୍ତ୍ତମାନ ପାଇଁ ଆମର କାମ ଚାଲିଛି। ବର୍ତ୍ତମାନ ପାଇଁ ଆମର ସକ୍ସେସଫୁଲ ହେଲୁ ଯେ ଲୋକ ଦି ଜଣ କୋଉଠି ଥିଲେ ଆମେ ତାଙ୍କୁ ପାଇଗଲୁ। କମ୍ପ୍ଲିଟ।